ଆଜି ମୋ ସାଙ୍ଗରେ ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ଶ୍ରୀ ଜୟସୂର୍ଯ୍ୟ କାନୁନଗୋ ଅଛନ୍ତି। ମୋ ବାମ ପାଖରେ ଜିଲ୍ଲାର ସାଧାରଣ ସମ୍ପାଦକ ଶୈଳେନ୍ଦ୍ର କୁମାର ସ୍ୱାଇଁ ଅଛନ୍ତି। ମୁଁ କହି ରଖିବାକୁ ଚାହୁଁଛି ଯେ ଆମ୍ ଆଦମୀ ପାର୍ଟି, ଆପଣ ଜାଣିଥିବେ, କିଛି ଦିନ ତଳେ ସଞ୍ଜୟ ସିଂ, ମାନ୍ୟବର ରାଜ୍ୟସଭା ସଦସ୍ୟ ଆସିଥିଲେ। ତାପରେ ଆମେମାନେ ସେ ତାଙ୍କର ଘୋଷଣା କରିଥିଲେ ବୈଠକରେ, ଯେଉଁ ଜିଲ୍ଲା ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ପ୍ରସ୍ତୁତି ବୈଠକ ହୋଇଥିଲା, ସେଥିରେ ସେ ଘୋଷଣା କରିଥିଲେ ଯେ କେନ୍ଦ୍ରୀୟ ଟିମ୍ର ତଦାରଖରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇବ ଏବଂ ଆମର ଯାହା ସାଙ୍ଗଠନିକ ପ୍ରସ୍ତୁତ ହେବ, ତାହା କେନ୍ଦ୍ରୀୟ ଟିମ୍ର ତଦାରଖରେ ହେବ। ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଗୋଟେ ବ୍ୟାପକ ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ୱାଇଜ୍ ଆମର ଅନୁଷ୍ଠିତ ହେବାକୁ ଯାଉଛି। ସେହି ଅନୁକ୍ରମରେ ଭୁବନେଶ୍ୱର ଜିଲ୍ଲା ସଂଗଠନରେ ମଧ୍ୟ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମସ୍ତ 67 ୱାର୍ଡ଼ ଏବଂ ପଞ୍ଚାୟତରେ ଆପଣଙ୍କର ବିଧାନସଭା ଉତ୍ତର, ମଧ୍ୟମ, ଏକାମ୍ରକୁ ନେଇକରି ଆପଣଙ୍କର ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯିବ। ଏବଂ ଏହି ସଦସ୍ୟ ସଂଗ୍ରହ ଅଭିଯାନ ଜୁନ୍ 10 ତାରିଖ ସରିଲା ପରେ ଜୁନ୍ 11 ତାରିଖ ଦିନ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଥିରେ ତୃଣମୂଳ ସ୍ତରରେ କିପରି ଭାବରେ ନୂଆ ସଦସ୍ୟ ଯେଉଁମାନେ ଯୋଡ଼ି ହୋଇଥିବେ, ତାଙ୍କୁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯିବ। ତୃଣମୂଳ ସ୍ତରରେ ଆମ୍ ଆଦମୀ ପାର୍ଟି କିପରି ପହଞ୍ଚି ପାରିବ, ସଂଗଠନ କିପରି ମଜବୁତ କରାଯିବ ଏବଂ ଆଗାମୀ ବିଧାନସଭା ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ପାଇଁ କିପରି ରଣକ୍ଷେତ୍ରରେ ଆମେ ପ୍ରସ୍ତୁତ ରହିବୁ, ସେ ନିମନ୍ତେ ଗୋଟା ବିଶଦ ଆଲୋଚନା କରାଯିବ। ତାକୁ ଛାଡ଼ି ଆମମାନଙ୍କର ଜୁନ୍ ମଧ୍ୟଭାଗରେ ଯେଉଁ ସହପ୍ରଭାରୀମାନେ ଓଡ଼ିଶା ଗସ୍ତରେ ଆସିବେ, ସାତ ଜଣ ସହପ୍ରଭାରୀ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି ରାଜ୍ୟର ଜିଲ୍ଲା ଲୋକସଭା ଗୁଡ଼ିକୁ, ସେଥିରେ ସେମାନଙ୍କ ସହିତ କିପରି ଭାବରେ ଆମର ଜୋନ୍ ଗୁଡ଼ିକରେ ପରିଦର୍ଶନ ରହିବ, ଲୋକଙ୍କୁ ଯୋଡ଼ିବା ହେବ ଏବଂ ଲୋକଙ୍କର ସମସ୍ୟା ସହିତ ଆମ୍ ଆଦମୀ ପାର୍ଟି କିପରି ରହିବ ଏବଂ କିଭଳି ଅଧିକରୁ ଅଧିକ ଦିଲ୍ଲୀ ଓ ପଞ୍ଜାବ ମଡ଼େଲକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ଓଡ଼ିଶାର ଲୋକଙ୍କ ପାଖରେ। ଏବଂ ଆଗାମୀ ଦିନରେ ଯେଉଁ ବିକଳ୍ପ, ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ସିଂହଭାଗ ସମୟ କଂଗ୍ରେସ ଶାସନ କରିଛି, ତାପରେ ଜନତା ଦଳ, ତାପରେ ବହୁ ସମୟ 24 ବର୍ଷ ଧରି ବିଜୁ ଜନତା ଦଳ ଏବଂ 2 ବର୍ଷ ଧରି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଶାସନ କରିବା। ଦୀର୍ଘ ସମୟ ଧରି ଅନେକ ପ୍ରତିଶ୍ରୁତି ଜନସାଧାରଣ ଦିଆଯାଇଛି। ତା ଭିତରେ ଅନେକ ପ୍ରତିଶ୍ରୁତି ବିଫଳ ହେଇଛି। ଜିତୁ ମୁଣ୍ଡା କଥା କୁହନ୍ତୁ ବା ଆପଣଙ୍କର ଏଇଠି ଥାନା ଭିତରେ ଯେଉଁଭଳି ଭାବରେ ପ୍ରତିଦିନ ଆପଣ ଦେଖୁଛନ୍ତି, ଥାର୍ଡ଼ ଡିଗ୍ରୀର ମାମଲା ହେଉ, ସାମାଜିକ ସୁରକ୍ଷା ନାଁରେ, ପୋଲିସ ସୁରକ୍ଷା ନାଁରେ ବିଶ୍ୱସନୀୟତା ହରାଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ସରକାର ଦେଇଥିଲେ, ସବୁଥିରେ ବିଫଳ ହେଇଛନ୍ତି। ମୁଁ କେବଳ ବିଜେପିକୁ ଦୋଷ ଦେବିନି। ବିଗତ ସରକାର ମଧ୍ୟ ଠିକ୍ ଭାବରେ କେଉଁ ଜାଗାରେ ବିଦ୍ୟୁତ ପହଞ୍ଚି ପାରିନି, କେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ଜିତୁମୁଣ୍ଡା ଗାଁରେ ପାଣି ପହଞ୍ଚି ପାରିନଥିଲା। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରାୟ ଆପଣଙ୍କର 10,000 ଜନବସତି, ସେଠି ପାଣି ପହଞ୍ଚି ପାରିନି, ଯେଉଁଠି ଆମର ମାନ୍ୟବର ରାଜ୍ୟସଭା ସାଂସଦ ଯାଇକରି ପାଣି ପହଞ୍ଚାଇବାର ବ୍ୟବସ୍ଥା କଲେ। ଦିଲ୍ଲୀରୁ ଆସିକରି ତାଙ୍କୁ କଷ୍ଟ ହେଲା, ପହଞ୍ଚିଲେ। ଏଥିରେ କୌଣସି ରାଜନୀତିକ ଆପଣଙ୍କର ଆବଶ୍ୟକତା ନାହିଁ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ୍ ଆଦମୀ ପାର୍ଟି ଯେଉଁ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କଥାକୁ ପହଞ୍ଚେଇଛି, ଗରିବର ପିଲା ମଧ୍ୟ ଆନ୍ତର୍ଜାତିକ ସ୍କୁଲରେ ପାଠ ପଢ଼ିବ, ଧନୀର ପିଲା ମଧ୍ୟ ସେମିତିଆ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ପଢ଼ିବ, ଗୋଟେ ଗରିବ ଲୋକ ବି ଆପଣଙ୍କର ମାଗଣାରେ ଟ୍ରାନ୍ସପୋର୍ଟ ବ୍ୟବସ୍ଥାର ସୁବିଧା ପାଇବ, ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟଙ୍କାଠୁ ନେଇ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ମାଗଣା ଚିକିତ୍ସା ବ୍ୟବସ୍ଥା କରୁଥିଲୁ। ଆନ୍ତର୍ଜାତୀୟ ମାନର, ଉତ୍ତମ ମାନର ଚିକିତ୍ସା ଯାହା ପଞ୍ଜାବରେ ଆମେ ଦେଉଛୁ। 300 ୟୁନିଟ୍ ଆମେ 83% ଲୋକଙ୍କୁ ଦେଇଥିଲୁ ଏବଂ ଆଜି ଯଦି ଆପଣ ଦେଖିବେ, 4 ବର୍ଷ ପରେ 93% ଲୋକଙ୍କ ପାଖରେ 300 ୟୁନିଟ୍ ମାଗଣା ବିଜୁଳି। ଆପଣ ଚିନ୍ତା କରନ୍ତୁ, ଆଜି ଓଡ଼ିଶାରେ ଲୁଟ୍ ମିଟର, ଯେଉଁଟା ଆମେ କହୁଛୁ ସ୍ମାର୍ଟ ମିଟର, ଗୋଟେ ଲୁଟ୍ ମିଟର ମାଧ୍ୟମରେ ଯେଉଁଭଳି ଭାବରେ ଲୋକଙ୍କ ପକେଟରୁ ଆପଣଙ୍କ ଟାଟା ପାୱାର ଲୁଣ୍ଠନ କରୁଛି, ଯେଉଁଭଳି ଭାବେ ସରକାର ଏବଂ କମ୍ପାନୀର ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ ଯଦି ଆପଣ ଏସି ସୁଇଚ୍ ଟିକେ ଅନ୍ କରିବାକୁ ଯିବେ, ଆପଣ ପାଞ୍ଚ ଥର ଭାବିବେ। କାହିଁକିନା ବିଗତ ଦିନରେ ଆପଣ 500, 1000, 1500 ଟଙ୍କା ଭିତରେ ଆପଣଙ୍କ ଯେତେବେଳେ ଖରାଦିନେ ବିଜୁଳି ବିଲ୍ ଆସୁଥିଲା, ଆଜି 5000, 3000 ଟଙ୍କା ଆସୁଛି। ରୋଜଗାର ବଢ଼ିନି, ଦରଦାମ ବଢ଼ିଛି। ରୋଜଗାର ବଢ଼ିନି, ଆପଣଙ୍କ ଲୁଟ୍ ମିଟର ମାଧ୍ୟମରେ ଲୋକଙ୍କର ପକେଟକୁ ଲୁଣ୍ଠନ କରାଯାଉଛି। ସେ ସବୁର ବିକଳ୍ପକୁ ଯେତେବେଳେ ଲୋକ ଆବଶ୍ୟକତା କରିଛନ୍ତି ଯେ କେଉଁ ଦଳ ଗୋଟିଏ ଆସିକରି ଆମକୁ ସୁରକ୍ଷା ଦେବ, ଆମର ଅର୍ଥନୀତି ସୁରକ୍ଷା ଦେବ, ଆମର ସାମାଜିକ ସୁରକ୍ଷା ଦେବ, ସେଇଥିପାଇଁ ସେ ବିକଳ୍ପକୁ ଆବଶ୍ୟକତା କରି ଅରବିନ୍ଦ କେଜରିୱାଲଙ୍କ ଟିମ୍, କେନ୍ଦ୍ରୀୟ ଟିମ୍ ପଞ୍ଜାବ, ଗୁଜୁରାଟ, ପଞ୍ଜାବ ଏବଂ ଦିଲ୍ଲୀର ମଡେଲକୁ ଉଦାହରଣ ଦେଇକରି ଓଡ଼ିଶାକୁ ତାଙ୍କର ଟିମ୍ ପଠାଉଛନ୍ତି ସହପ୍ରଭାରୀମାନଙ୍କୁ ଏବଂ ସଞ୍ଜୟ ସିଂ ସେଦିନ ତାଙ୍କର ଭାଷଣରେ ଏ କଥାକୁ ଉନ୍ମୋଚନ କରିଛନ୍ତି। ସେଇ ଅନୁକ୍ରମରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନଙ୍କ ସହଯୋଗ କାମନା କରୁଛି। ଆମେ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ପାଇଁ ଯେଉଁ ଭୁବନେଶ୍ୱର ଜିଲ୍ଲା ସଂଗଠନ, ସବୁ ଜିଲ୍ଲାରେ ତ ହେବ, କିନ୍ତୁ ଆଜିର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଭୁବନେଶ୍ୱର ଜିଲ୍ଲା ସଂଗଠନ ତରଫରୁ ଯେହେତୁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଆହୁତ କରିଛୁ, ଭୁବନେଶ୍ୱର ଜିଲ୍ଲା ସଂଗଠନରେ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ ପୁରା 67 ୱାର୍ଡ଼ରେ ବୁଲିବୁ। ଆମର ମିସ୍ କଲ୍ ଜରିଆରେ ଆପଣଙ୍କ 9938710101 ମିସ୍ କଲ୍ରେ ଆପଣ ଯୋଡ଼ି ହେବେ। ଜନସାଧାରଣଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଆପଣ ଆମେ ଗୋଟେ ଲୋକାଲ ନମ୍ବର ମଧ୍ୟ ଦେଇଛୁ, 7855873109 ନମ୍ବର। ସେଥିରେ ମଧ୍ୟ ଡାଇରେକ୍ଟ କଲ୍ କରି ଆପଣ ଯୋଡ଼ି ହୋଇପାରିବେ। ଆମ ଆଦମୀ ପାର୍ଟି .ଓଡ଼ିଶା ଅର୍ଗରେ ଆପଣ ମଧ୍ୟ ୱେବସାଇଟ୍କୁ ଯାଇକରି ଆପଣ ଫର୍ମ ଫିଲ୍ଅପ୍ କରି ଯୋଡ଼ି ହୋଇପାରିବେ। ଆପଣ ସିଧାସଳଖ କଲ୍ କରିକି ଯୋଡ଼ି ହୋଇପାରିବେ। ମୋର କହିବାର କଥା ହେଉଛି ଯେ ଆପଣ ଯୋଡ଼ିବା ପାଇଁ ବିଭିନ୍ନ ମାଧ୍ୟମ ଅଛି, କିନ୍ତୁ ତଥାପି ଆମେ ଘର ଘର ଯାଇକି ଲିଫଲେଟ୍ ବଣ୍ଟନ କରିବୁ, ଲୋକଙ୍କୁ ଜଣାଇବା ପାଇଁ ଚାହିଁବୁ। ଏବଂ ଏ ଯେଉଁ ଆମେ ଯେଉଁ ପ୍ରକ୍ରିୟା କରିଛୁ, ଆମେ ଯେଉଁ ଲୋକ ସଂଗ୍ରହ ସଦସ୍ୟଙ୍କୁ ଯୋଡ଼ିବାର ପ୍ରକ୍ରିୟା କରିଛୁ, ଆମେ ଏବେ ବଜାର ଘାଟରେ ଯିବୁ ଏବଂ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟନ କରିବୁ, ଜନସାଧାରଣ ଭିତରେ ଆମର କଥା କହିବୁ ଏବଂ ଘର ଘର ବୁଲିବୁ ଏବଂ ବିଭିନ୍ନ ଜାଗାରେ ପୋଷ୍ଟର ଏବଂ ପ୍ରଚାରପତ୍ର ମାଧ୍ୟମରେ ଆମର ପ୍ରଚାରକୁ ଆମେ ବ୍ୟାପକ କରିବୁ। ତ ସ୍ମାର୍ଟ ମୁଁ ମିଟର ନେଇକି ଯିବେ କି ଆପଣ ଜନସାଧାରଣଙ୍କୁ? ନିଶ୍ଚିତ ଭାବରେ ସ୍ମାର୍ଟ ଆମେ କହି ସଞ୍ଜୟ ସିଂ କହିଗଲେ, ଆମେ ମଧ୍ୟ ବିଗତରେ, ଆପଣ ଭାବନ୍ତୁନି ଯେ ଆମ୍ ଆଦମୀ ପାର୍ଟି ସ୍ୱର ଉତ୍ତୋଳନ କରିନି। ଆମେ ପୁରୀରେ ଉତ୍ତୋଳନ କରିଛୁ, କଟକରେ ଉତ୍ତୋଳନ କରିଛୁ, କେନ୍ଦ୍ରାପଡ଼ା ସ୍ମାର୍ଟ ମିଟର ବିରୁଦ୍ଧରେ ଲଢ଼େଇ କରିଛୁ। କିନ୍ତୁ ସରକାରଙ୍କର ଏବଂ ମୁଁ କହୁଛି କମ୍ପାନୀର ଯେଉଁ ମଧୁଚନ୍ଦ୍ରିକା, ବହୁ ଟଙ୍କାର ସ୍କାମ୍ କାରବାର ହେଇଛି ଏବଂ ସରକାର କମ୍ପାନୀ ସରକାରଙ୍କ ମାଧ୍ୟମରେ ଯେତେବେଳେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିକି ଲୋକଙ୍କ ଘରେ ଜବରଦସ୍ତି ଲଗେଇଛନ୍ତି ସ୍ମାର୍ଟ ମିଟର, ତା ବିରୁଦ୍ଧରେ ଗୋଟେ ଆଗାମୀ ଦିନରେ ବିପ୍ଳବ ହେବ। ଯଦି ଆମ ସରକାର ଆସେ, ନିଶ୍ଚିତ ଭାବରେ ଆମେ ଆମେ ସ୍ମାର୍ଟ ମିଟରକୁ ଉଠେଇକି ଫୋପାଡ଼ି ଦେବୁ। ଏକଥା ଲୋକଙ୍କୁ ଆଶ୍ୱାସନ ଦେବା ପାଇଁ ଚାହୁଁଛୁ। କାହିଁକି ନା ଯେଉଁଠି ଆମେ 200 300 ୟୁନିଟ୍ ମାଗଣା ବିଜୁଳି କଥା କହୁଛୁ, ସେଠି ସ୍ମାର୍ଟ ମିଟରର ବିଦ୍ୟୁତ ଗୋଟେ ବିରାଟ ଚଞ୍ଚକତା ବୋଲି ଆମେ ଭାବୁଛୁ। ତେଣୁକରି ସ୍ମାର୍ଟ ମିଟରକୁ ଆମେ ଲୁଟ୍ ମିଟର କହିକି ତାକୁ ଲୋକଙ୍କ ପାଖରେ ପହଞ୍ଚିବୁ। ତ ମୋର ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ଶେଷ ଗୋଟିଏ ଲାଇନ୍ରେ ମୁଁ କହିବା ପାଇଁ ଚାହୁଁଛୁ, ଆମେ ସକ୍ରିୟ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ଆମେ ଆନ୍ତରିକ ଭାବରେ ସ୍ୱାଗତ କରୁଛୁ ଏବଂ ଭୁବନେଶ୍ୱର ଗଳିକନ୍ଦିରେ ଆମେ ବୁଲିବୁ। ଲୋକଙ୍କୁ ଆମେ ପ୍ରଚାରପତ୍ର ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଏବଂ ଆପଣ ଯେଉଁ ନମ୍ବର ଗୁଡ଼ିଏ କହିଲି, ସେ ନମ୍ବର ମାଧ୍ୟମରେ ଯୋଡ଼ିବାକୁ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ କାମନା କରୁଛୁ ଏବଂ ଆମେ ଭାବୁଛୁ ଏ ଜୁଲାଇ ଏ ଜୁନ୍ 11 ତାରିଖ ଦିନ ଯେଉଁ ଜିଲ୍ଲା କର୍ମୀ ସମ୍ମିଳନୀ ହେବ, ସେ ନିଶ୍ଚିତ ଭାବରେ ସଫଳତାର ସହିତ ହେବ।